QR code scan କରୁଥିଲେ ହୋଇଯାଆନ୍ତୁ ସାବଧାନ। ସାଇବର ଠକେଇକୁ ନେଇ ଏସ୍ବିଆଇ ଜାରି କଲା ସତର୍କ ସୂଚନା। ଏମିତି ବ୍ୟବହାର କରନ୍ତୁ ନିଜ ଡିଜିଟାଲ ବ୍ୟାଙ୍କ ଆକାଉଣ୍ଟ। ସାଇବର ଠକେଇକୁ ନେଇ ଦେଶର ସବୁଠୁ ବଡ଼ ବ୍ୟାଙ୍କ ଏସ୍ବିଆଇ ସବୁବେଳେ ନିଜ ଗ୍ରାହକଙ୍କ ସତର୍କ କରି ଆସିଛି। ଏବେ ପୁଣି ଥରେ ନିଜ ଗ୍ରାହକଙ୍କୁ ସତର୍କ ସୂଚନା ଦେଇଛି ଏସ୍ବିଆଇ। କ୍ୟୁଆର୍ କୋଡ୍ ସ୍କାନ୍ ବେଳେ ସାବଧାନତା ଅବଲମ୍ବନ କରିବାକୁ ଏସ୍ବିଆଇ କହିଛି। ଅଜଣା କ୍ୟୁଆର୍ କୋଡ୍ ସ୍କାନ୍ କରିବା ବେଳେ ସତର୍କ ରହିବା ଜରୁରୀ ବୋଲି କହିଛି ବ୍ୟାଙ୍କ। ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଆସିବା ପରଠାରୁ ଦେଶରେ ବ୍ୟାଙ୍କ ଗ୍ରାହକଙ୍କ ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଇଛି। ଏହି ଯୋଜନାରେ କିଛି ବର୍ଷ ମଧ୍ୟରେ ବର୍ତ୍ତମାନ ଦେଶର ପ୍ରାୟ 80% ନାଗରିକଙ୍କ ପାଖେ ବ୍ୟାଙ୍କ ଆକାଉଣ୍ଟ ରହିଛି। ଅନ୍ୟପଟେ ମନିଟାଇଜେସନ ଏବଂ କରୋନା ମହାମାରୀର ଲକଡାଉନ ପରଠୁ ଦେଶରେ ଡିଜିଟାଲ କାରବାର ମଧ୍ୟ ଆଖି ଦୃଷ୍ଟିଆ ଭାବେ ବୃଦ୍ଧି ପାଇଛି। ଡିଜିଟାଲ କାରବାର ଯେତେ ବୃଦ୍ଧି ପାଉଛି, ବ୍ୟାଙ୍କ ଆକାଉଣ୍ଟରେ ସାଇବର ଠକେଇ ମଧ୍ୟ ସେତେ ପରିମାଣରେ ବୃଦ୍ଧି ପାଇଛି। ତେଣୁ ଏନେଇ ଭାରତର ସବୁଠୁ ବଡ଼ banking network state bank of India ତରଫରୁ ଗ୍ରାହକମାନଙ୍କୁ ସତର୍କ କରାଯାଉଛି। ଏନେଇ ଏସ୍ବିଆଇ ଆଜାଦି କା ଅମୃତ ମହୋତ୍ସବ କାର୍ଯ୍ୟକ୍ରମ ମାଧ୍ୟମରେ ଲୋକମାନେ ସଚେତନ ହେବା ପାଇଁ କିପରି ପଦକ୍ଷେପ ନିଆଯାଇପାରିବ, ତା ଉପରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ କରିଥିଲା। ଏହି କ୍ରମରେ ଷ୍ଟେଟ୍ ବ୍ୟାଙ୍କ କହିଛି ଯେ ଆପଣଙ୍କ ପାଖକୁ ଏମିତି କିଛି ମେସେଜ ଆସିପାରେ, ଯେଉଁଥିରେ ଲେଖାଥିବ କି କ୍ୟୁଆର୍ ସ୍କାନ୍ କରନ୍ତୁ ଓ ପୁରସ୍କାର ପାଆନ୍ତୁ। ଏସବୁ ପ୍ରଲୋଭନଠାରୁ ଦୂରେଇ ରହିବାକୁ ବ୍ୟାଙ୍କ ସତର୍କ କରିଛି। ଅର୍ଥାତ୍ ନନ୍ ଭେରିଫାଏଡ୍ କ୍ୟୁଆର୍ କୋଡ୍କୁ ସ୍କାନ୍ କରିବା ପାଇଁ ବ୍ୟାଙ୍କ ମନା କରିଛି। ଏହା ସହ ଅନ୍ୟ ଏକ ଟ୍ୱିଟରରେ ଏସ୍ବିଆଇ କହିଛି କି ଆପଣଙ୍କ ସୁରକ୍ଷା ଆମର ଅଗ୍ରାଧିକାର। ସାଇବର ଠକାମିର ଶିକାର ହେଲେ www.cybercrime.government.inରେ ଲଗ୍ଇନ୍ କରିବାକୁ ଏସ୍ବିଆଇ କହିଛି। ଏହା ସହ କେୱାଇସି ଅପଡେଟ୍ ଆଳରେ ହେଉଥିବା ଠକେଇଠାରୁ ବଞ୍ଚି ରହିବାକୁ ମଧ୍ୟ ବ୍ୟାଙ୍କ କହିଛି। ବ୍ୟାଙ୍କ ଆହୁରି ମଧ୍ୟ କହିଛି କି ଡିଜିଟାଲ ପାସୱାର୍ଡ ଦେବାବେଳେ ମଜବୁତ ପାସୱାର୍ଡ ଦିଅନ୍ତୁ ଓ ଏହାକୁ କିଛି ସମୟ ଅନ୍ତରାଳରେ ପରିବର୍ତ୍ତନ ମଧ୍ୟ କରନ୍ତୁ। ଏଥିସହ କଣ୍ଟାକ୍ଟ ଡିଟେଲ୍ସ ପାଇଁ ଏସ୍ବିଆଇର ଅଫିସିଆଲ ୱେବସାଇଟ୍ ବ୍ୟବହାର କରିବାକୁ ବ୍ୟାଙ୍କ ପକ୍ଷରୁ ଗ୍ରାହକମାନଙ୍କୁ କୁହାଯାଇଛି। ବ୍ୟାଙ୍କ ସହିତ ଜଡ଼ିତ କିଛି ବି ସୂଚନା ଅନ୍ୟମାନଙ୍କ ସହ ସେୟାର ନ କରିବାକୁ, ସହଜରେ ଅନୁମାନ କରିହେବା ଭଳି ପାସୱାର୍ଡ ନ ରଖିବାକୁ ଏବଂ ଏଟିଏମ୍ ସହ ଜଡ଼ିତ ସୂଚନା ମଧ୍ୟ ସାଇବର ଠକମାନେ ଆକ୍ସେସ୍ କରିପାରିବା ଭଳି ସ୍ଥାନରେ ନ ରଖିବାକୁ କହିଛି ବ୍ୟାଙ୍କ। ଏମିତିକି ସୋସିଆଲ ମିଡିଆରେ ବ୍ୟାଙ୍କ ଆକାଉଣ୍ଟ ସମ୍ବନ୍ଧିତ କୌଣସି ପୋଷ୍ଟ ନ କରିବାକୁ ବ୍ୟାଙ୍କ ସତର୍କ କରିଛି। ନହେଲେ ଆପଣ ସହଜରେ ସାଇବର ଠକାମିର ଶିକାର ହୋଇପାରନ୍ତି।